ସବୁ? ଭଲ କଣ ଭାଇ ମୁଁ ଯାଇଥିଲି ସେପଟ ସାହିକି ମତେ ଛୁଆ କଣ କହୁଛନ୍ତି ତମ ସାହି ମୂର୍ଖ ସାହି ଆମ ସାହି ପଣ୍ଡିତ ସାହି। କୋଉ ପଟ ସାହି? ଆମ ସେପଟ ଯୋଉ ସେଇପଟ ଗାଁଟା ତ? ହଁ କଣ ପାଇଁ? କହୁଛନ୍ତି କଣ ତମ ସାହିରେ ଯେତିକି ସବୁ ଛୁଆ ପିଲା ଯେତିକି ସବୁ ଅଛନ୍ତି। ଯୋଉ ଛୋଟ ଛୁଆ ଯୋଉ ତତେ କହୁଛନ୍ତି ମୂର୍ଖ ମୂର୍ଖ ହେଲା, ସେ ଛୋଟ ଛୁଆଙ୍କର ଦୋଷ ନାହିଁ। ଦୋଷ କାହାର ଜାଣିଛୁ? ତାଙ୍କ ବାପା ମାଆଙ୍କର। କାହିଁକିନା ତାଙ୍କ ବାପା ମା ହିଁ ତାଙ୍କୁ କହିଛନ୍ତି ସେପଟ ଛୁଆ ହଉଛନ୍ତି ମୂର୍ଖ ଛୁଆ, ତମେ ହଉଛି ପଣ୍ଡିତ ଛୁଆ। ବୁଝୁଛୁ ନା? ଛୁଆଙ୍କ ଦୋଷ ନାହିଁ। ଛୁଆଙ୍କୁ ଯଦି ଆମେ ଏବେ ଯାହା ଶିଖେଇବା ସେ ତାହା ଶିଖିବେ। କିନ୍ତୁ ଦୋଷ ହଉଛି କୋଉଠି? ନା ତାଙ୍କ ବାପା ମାଆଙ୍କର। ତାଙ୍କ ବାପା ମା କହିଛନ୍ତି ତାଙ୍କ ସେଇ ଛୁଆ ସାଙ୍ଗେ ମିଶିବୁନୁ। କିନ୍ତୁ ତାଙ୍କ ବାପା ମା ବୁଝୁନାହାନ୍ତି। ତାଙ୍କ ଯେତେବେଳେ ଅସୁବିଧା ପଡୁଛି ନା ହଉ କି ପାଗଳା ହଉ ଆସନି ଟିକେ ସାହାଯ୍ୟ କରନ୍ତୁ, ଯେକୌଣସି ସାହାଯ୍ୟ ମାଗନ୍ତୁ, ଆମେ କେବେ ମନା କରୁନା ଯେ ନା କରିବୁନୁ। କିନ୍ତୁ କଣ ଆମ ଏପଟେ ଟିକେ ମାନେ କେହି ଅଧିକ ବାଟ ପଢନ୍ତିନି। ଯେମିତିକି ମୁଁ ଯେମିତିକି 10ମ ପାସ୍ କରି ଘରେ ରହିଯାଇଛି। ଆଉ ମୁଁ କଣ ହେଇଛି ମୋ ବାପାଙ୍କ କାମ ମୁଁ ସେ ନେଇକି ମୋ ଇଏରେ ପଶିଯାଇଛି। କାହିଁକିନା ମୋ ବାପାଙ୍କ ପରେ ଆଉ କେହି ନାହାନ୍ତି ସେ କାମ କଲା ଭଳିଆ। ଆଉ ସେ ନେଇକି ମୋର ଏପଟେ ସ୍କିଲ୍ ମତେ ମୋ ସ୍କିଲ୍ ସେଇଟା ଅଛି, ସେ ନେଇକି ମୁଁ ସେଇଟା ପଶିବନି। ଆଉ ଇଏ ମୋ ସାନ ଭାଇ ମୁଁ ଆକୁ କହୁଛି ମନ ଦେଇ ପଢେ। ବାପା ମାଆର ଗୋଟେ ଦି ପୁଅ, ଗୋଟେ ପୁଅ ଆରାମସେ ମନ ଦେଇ ପଢେ, ଆରାମସେ ଆଗକୁ ବଢେ। ସେପଟ ଛୁଆ କହିବେ ତାଙ୍କ କଥା ଶୁଣନା ଭାଇ ଶୁଣୁ। ଯେତେବେଳେ ଗଲା ବେଳକୁ ଭାଇ କହୁଛନ୍ତି, ମୁଁ ଏଇଥର ମୁଁ ଶପଥ ଖାଇ କହୁଛି ଡେଲି ପଢିମି ଆଉ ତାଙ୍କ ଯୋଉ ତାଙ୍କ ମୁହଁରେ ଜବାବ ଦେଇକି ନିଶ୍ଚୟ କହିବି। ବାସ୍ ଏଇଟା ମୁଁ ତୋ ମୁହଁରୁ ତୋ ଉପରେ ମୁଁ ଆଶା କରିଥିଲି। ଭାଇ ଯଦି ଜବାବ ଦେବା ଚାହୁଁଛୁ ତାଙ୍କୁ ତାହେଲେ ନିଜେ ମେହନତ କର। ଭାଇ ଖାଲି କହିଲେ ହବନି, ତୋତେ କରିବାକୁ ପଡିବ। ଆଜି ତତେ ଯୋଉମାନେ ମୂର୍ଖ କହୁଛନ୍ତି କାଲି ତୋତେ ଆଜି ତୋ ଗୋଡ ଧରିବେ। ଭାଇ କୋଉଠି ଅଛି ମୋ ପୁଅଟେ ନେଇ ନଗେଇଦେନି। ବୁଝୁଛୁ ନା କଥାଟା? ସେଇ ବାଗିଆ ସେ କାହିଁକି ଆଜି ତତେ ମୂର୍ଖ କହିକି ତାଙ୍କ ପୁଅକୁ ପଣ୍ଡିତ କହୁଛନ୍ତି ଜାଣିଛୁ ନା? କାହିଁକି ନା ଆମ ଏପଟେ ପିଲା ପଢିଛନ୍ତି ସତ ହେଲା, କିନ୍ତୁ କଣ କରୁଛନ୍ତି ଜାଣିଛୁ ନା? ପଢାକୁ ମାନେ ଛାଡି ଦଉଛନ୍ତି। ସେମାନେ କଣ ତାଙ୍କ ପିଲା ଯଦି ପଢୁଛନ୍ତି ନା ସେମାନେ ଅଧିକ ବାଟ ପଢୁଛନ୍ତି। ତ ଭାଇ କଣ କହିମି, ୟାକୁ ତ ମୂର୍ଖ କଲା ବେଳକୁ ବାଧୁଛନ୍ତି। ମୁଁ ତ କାମ କରୁଥିବି ନା, ମୋ ସାଙ୍ଗମାନେ ମୋତେ ଦେଖିକି ହସୁଥିବେ, ଭାବୁଥିବେ ସେଇ ଟାଇମରେ କେମିତି ଲାଗୁଥିବ।